ଜଗନ୍ନାଥଙ୍କର ମହାପ୍ରସାଦ ସନ୍ଧ୍ୟା ପରେ ବାହାରକୁ ନେବା ପାଇଁ କାହିଁକି ମନା କରାଯାଏ? କିଏ କୁହେ ଅନ୍ଧବିଶ୍ୱାସ ତ କିଏ କୁହେ ସତ। ଆସନ୍ତୁ ଜାଣିବା। ଜଗନ୍ନାଥ ସଂସ୍କୃତିରେ ମହାପ୍ରସାଦ କୌଣସି ସାଧାରଣ ଖାଦ୍ୟ ନୁହେଁ। ଏହା ହେଉଛି ଅନ୍ନବ୍ରହ୍ମ। ମହାପ୍ରଭୁ ଜଗନ୍ନାଥ ଆଉ ମା ବିମଳାଙ୍କର ପ୍ରେମ ଆଉ ସ୍ପନ୍ଦନରେ ଭରା ଏ ଖାଦ୍ୟ ପ୍ରଭୁଙ୍କର ଜୀବନ୍ତ ରୂପ। ଆମ ପୂର୍ବପୁରୁଷମାନେ ବିଶ୍ୱାସ କରନ୍ତି କି ଦିନବେଳା ମହାପ୍ରସାଦର ଦିବ୍ୟ ଶକ୍ତି ସତ୍ୱଗୁଣରେ ଭରପୁର ଥାଏ, ପବିତ୍ର ଏବଂ ଶାନ୍ତ। କିନ୍ତୁ ଅନ୍ଧାର ଆସିଲେ ଏ ଦୁନିଆ ହଠାତ୍ ବଦଳିଯାଏ। ରାତି ସହିତ ଆସେ ତମସ ଗୁଣରେ ଭରା ନେଗେଟିଭ୍ ବା ନକାରାତ୍ମକ ଶକ୍ତି। ଓଡ଼ିଆ ଲୋକକଥା ଅନୁଯାୟୀ ରାତି ହେଉଛି ଅଦୃଶ୍ୟ ଶକ୍ତିମାନଙ୍କର, ଯେପରିକି ପ୍ରେତ, ପିତୃ ଆତ୍ମା ଏବଂ କିଛି ଦେବତା। କିନ୍ତୁ ଆମ ମହାପ୍ରସାଦ ତ କେବଳ ମଣିଷମାନଙ୍କ ପାଇଁ। ସେଇଥିପାଇଁ ତ ଆମ ସଂସ୍କୃତିରେ ଅଧରପଣା ଭଳି ନୀତି ତିଆରି ହେଇଛି, ଯେଉଁଠି ରଥଯାତ୍ରା ସମୟରେ ଆତ୍ମା, ଅଶରୀରୀ ଏବଂ ପାର୍ଶ୍ୱ ଦେବତାଙ୍କୁ ଶାନ୍ତ କରିବା ପାଇଁ ଏକ ବିଶେଷ ପାନୀୟ ଅର୍ପଣ କରାଯାଏ। ରାତିରେ ମହାପ୍ରସାଦକୁ ବାହାରକୁ ନେଲେ ଅନ୍ଧାର ଏବଂ ଅଶୁଭ ଶକ୍ତିମାନେ ମିଶି ମହାପ୍ରଭୁଙ୍କର ଖାଦ୍ୟର ପବିତ୍ରତାକୁ କମ୍ କରିଦିଅନ୍ତି। ସେଥିପାଇଁ ତ ଆମ ବଡ଼ମାନେ କୁହନ୍ତି କି ମହାପ୍ରସାଦ କେବେ ବାହାରେ ଶୋଇବ ନାହିଁ। ଏହାକୁ ସମ୍ମାନର ସହିତ ମାଟିରେ ବସି ସମୟ ପୂର୍ବରୁ ଗ୍ରହଣ କରିବା ଦରକାର। ଏହା ଥିଲା ଏହି ପ୍ରଥା ପଛରେ ଭୁଲି ଯାଇଥିବା ସତ୍ୟ, ଆଉ ଏଇ ହେଉଛି ଆମ ବିଚାରଧାରା।